ଭୁବନେଶ୍ୱର ଝୁଲା ପୋଲରେ ତାଲା ସେତୁ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହିତ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲା ପୋଲ। ଗୁଜରାଟ ବ୍ରିଜ୍ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ଝୁଲା ପୋଲ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏଁ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଫଳରେ ଧବଳେଶ୍ୱରଙ୍କ ପ୍ରସିଦ୍ଧ ପଞ୍ଚକ ଏବଂ ବଡ଼ ଓଷା ଆୟୋଜନ ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଝୁଲା ପୋଲର ସ୍ଥିତି ଯାଞ୍ଚ କରିବା ପରେ ଏହାକୁ ଅସୁରକ୍ଷିତ ଦର୍ଶାଇଥିଲେ। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗୁଜରାଟ ମୋର୍ବି ଟ୍ରାଜେଡି ପରେ ଝୁଲା ପୋଲର ସୁରକ୍ଷାକୁ ନେଇ ଅନେକ ଚିନ୍ତା ଏବଂ ଧବଳେଶ୍ୱର ଝୁଲା ପୋଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମରାମତି ପାଇଁ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏଁ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଇଏ ନିହାତି ଭାବରେ ବଡ଼ ପଦକ୍ଷେପ ସୁରକ୍ଷା ପାଇଁ ଲୋକଙ୍କର ଆମେ କହିପାରିବା ପ୍ରଶାସନ ପକ୍ଷରୁ। ବିଶ୍ୱଜିତ, ହଁ ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଗୁଜରାଟ ଟ୍ରାଜେଡି ପରେ କେତେ ସୁରକ୍ଷିତ ବା ଧବଳେଶ୍ୱରଙ୍କ ପୀଠରେ ଥିବା ଝୁଲା ପୋଲ, ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଏବଂ ଯଦି ଯଦି କହିବା, କାଲକାଟାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲା ଏବଂ ସ୍ୱତନ୍ତ୍ର ଟିମ୍ ଆସିଲା ପରେ ଏହା ଛାନଭିନ୍ କରିଥିଲା ଏବଂ ଯେକୌଣସି ତ୍ରୁଟି ରହିଥିଲା, ଯୋଉ ବୈଷୟିକ ତ୍ରୁଟି ରହିଥିଲା, ସେ ତ୍ରୁଟି ବାହାରିଲା ପରେ ସେ ଗତକାଲି ସନ୍ଧ୍ୟା ସମୟରେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏହା ବିଷୟରେ ଅବଗତ କରିଥିଲେ ଏବଂ ଅବଗତ କଲା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ବାବା ଧବଳେଶ୍ୱରଙ୍କ ପୀଠରେ, ଯୋଉଥିରେ ଉପସ୍ଥିତ ଥିଲେ ତହସିଲଦାର, ଉପସ୍ଥିତ ଥିଲେ ସୋପଲ୍ଟର ଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଥିଲେ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଥିଲେ। ଇଏ ବିଷୟରେ ଗୋଟେ ଆଲୋଚନା ପରେ ଦେଖାଗଲା ଯେ କୌଣସି ପ୍ରକାରର ସୁଫଳ ମିଳିପାରିବନି, ଯେହେତୁ ଝୁଲା ପୋଲର ସ୍ଥିତି ସେମିତି କିଛି ଭଲ ନାହିଁ। ଯେହେତୁ ଆଗାମୀ ଦିନରେ ପଞ୍ଚକ ରହିଛି ଏବଂ ଲକ୍ଷାଧିକ ଭକ୍ତମାନଙ୍କର ଗହଳି ରହିବ ଏବଂ ଲକ୍ଷାଧିକ ଭକ୍ତମାନଙ୍କର ଏଠି ଜନ ସମାଗମ ହେବ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇପାରିବ ନାହିଁ ବା ସୁରକ୍ଷା ଦିଆଯାଇପାରିବ ନାହିଁ। ତେଣୁ ବାଧ୍ୟ କରାଯାଏ 144 ଧାରା ଲାଗୁ କରାଗଲା ବାବା ଧବଳେଶ୍ୱରଙ୍କ ପୀଠରେ, କେବଳ ଝୁଲା ପୋଲରେ ନୁହଁ, ସମ୍ପୂର୍ଣ୍ଣ ଧବଳେଶ୍ୱର ପୀଠକୁ 144 ଧାରା ଲାଗୁ କରାଯାଇଛି। ଯଦି କହିବା ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଯୋଉ ପାଇକରାୟପୁର ଛକ, ସେଇଠାରୁ ହିଁ ଯୋଉଟା ମୁଖ୍ୟ ଦ୍ୱାରା ବାବା ଧବଳେଶ୍ୱରଙ୍କର, ସେଇଠାରୁ ହିଁ 144 ଧାରା ଲାଗୁ କରାଯାଇଛି। ମୁଁ କ୍ୟାମେରା ପର୍ସନଙ୍କୁ ଦେଖେଇବି, ଦେଖନ୍ତୁ କିଭଳି ଖାଁ ରହିଛି ବାବା ଧବଳେଶ୍ୱରଙ୍କର ପୀଠ ବର୍ତ୍ତମାନ। ଇଏ ଦେଖନ୍ତୁ, କାଲି ଯେଉଁଠି ଜନଗହଳି ଥିଲା, କାଲି ଯେଉଁଠି ଲୋକମାନଙ୍କର ହାହାକାର ଥିଲା, ବାବା ଧବଳେଶ୍ୱରଙ୍କର ଜୟ ଜୟ ହେଉଥିଲା, ସେଠି ବର୍ତ୍ତମାନ କେହି ବି ନାହାନ୍ତି। କେବଳ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଦୃଷ୍ଟି କରାଯାଇଛି ଏବଂ 144 ଧାରା ଯୋଉ ଲାଗୁ କରାଯାଇଛି ବର୍ତ୍ତମାନ ତାକୁ ହିଁ ବଳବତ୍ତର ରଖାଯାଇଛି। କିନ୍ତୁ ଏଇଆ ଗୋଟିଏ କଥା ସୁନିତା, ମୁଁ କହିବି 144 ଧାରାଟା ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି, କାରଣ ସେମିତି କୋଉଦିନ କେବେ ଏ ଯୋଉ ରହିଛି ଆମ ଝୁଲା ପୋଲ ସେ କେବେ ଠିକ ହେବ ଏବଂ ଏହାର ମରାମତି କେବେ ସରିବ ଏମିତି କୌଣସି ପ୍ରଶାସନ ପକ୍ଷରୁ କୁହାଯାଇ ନାହିଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ଯୋଉ ଲୋକମାନଙ୍କର, ଯୋଉ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର 2 ବର୍ଷ ହେଲା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନଥିଲେ, ଯୋଉ ପଞ୍ଚକ ଯାତ୍ରା ରହିଥିଲା, ଏ ଯୋଉ ପଞ୍ଚକ ଯାତ୍ରାରେ ଲୋକମାନେ ଅପେକ୍ଷା କରିଥାନ୍ତି ବର୍ଷ ତମାମ କେବଳ ଏ ପଞ୍ଚକ ଯାତ୍ରାରେ ବଡ଼ ଓଷା ଏବଂ ଗଜବକୁ ଟିକେ ପାଇବା ପାଇଁ, ଯାହା ଏଥର ପାଇବା ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ଏକ ଆଶା ଆକାଂକ୍ଷା ଭିତରେ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଗୁଜରାଟ ଟ୍ରାଜେଡି ହେଲା, ତାପରେ ତାକୁ ଲକ୍ଷ୍ୟ କରି, ତାକୁ ନଜରରେ ରଖି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠକୁ ଯୋଉ ସଂଯୋଗ କରୁଥିବା ଯୋଉ ଝୁଲା ପୋଲ, ସେ ଝୁଲା ପୋଲକୁ ବର୍ତ୍ତମାନ ତଦାରଖ କରାଯାଇଥିଲା ଏବଂ ତଦାରଖ ପରେ ଯାହା ଜଣାପଡ଼ିଥିଲା ଅନେକ ତ୍ରୁଟି ରହିଛି, ଯୋଉଥିପାଇଁ ଯେମିତି ଆପଣ ବିଶ୍ୱଜିତ କହିଲେ, କୋଲକାତାରୁ ଆସିଥିବା ଟେକ୍ନିକାଲ ଟିମ୍, ବିଶେଷଜ୍ଞ ଟିମ୍ ଝୁଲା ପୋଲର ସ୍ଥିତି ଯାଞ୍ଚ କରିଛନ୍ତି ଏବଂ ଏହାକୁ ଅସୁରକ୍ଷିତ ଦର୍ଶାଇବା ପରେ ଅନିର୍ଦ୍ଦିଷ୍ଟ କାମ କାଳ ପାଇଁ ଯେପର୍ଯ୍ୟନ୍ତ କି ସମ୍ପୂର୍ଣ୍ଣ ଭାବରେ ମରାମତି ଶେଷ ନ ହେଉଛି ସେ ସମୟ ପର୍ଯ୍ୟନ୍ତ ଝୁଲା ପୋଲ ବନ୍ଦ ରହିବ ଏବଂ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ସମସ୍ତ ସୂଚନା ପାଇଁ। ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।